ସମ୍ବଲପୁର ଇତିହାସ ସାଙ୍ଗେ ଖେଲ୍ ପୁରାତନ ଐତିହାସିକ ଜାଗାକେ ବିକୃତ କରୁଛନ୍ ରାଜ୍ୟ ସରକାର। ରାନୀ ବକ୍ରି ହେବା ନିମନ୍ତ୍ରଣ ଯୋଜନାରେ ସାମିଲ, ଯୋଜନାକେ ଅଞ୍ଚଳବାସୀଙ୍କର ବିରୋଧ। ସମ୍ବଲପୁର ସହର କମଲି ବଜାର ପାଖେ ରହିଛେ ଐତିହାସିକ ରାନୀ ବକ୍ରି। ବରଷ ବରଷ ଧରିକିନା ରାନୀ ବକ୍ରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ବର୍ଷକର ଆଗରୁ ଇତାର ପୁନରୁଦ୍ଧାର କରିକିରି ଚକାଚକ କରାଗଲା। ହେଲେ ଏବେ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଇତାକେ ନିମନ୍ତ୍ରଣ ଯୋଜନାରେ ସାମିଲ କରି ହୋଟେଲ ଖୋଲ୍ବାକେ ନିଷ୍ପତ୍ତି ନେଇଛନ୍, ଯାହାକି ବିରୋଧ କରିଛନ୍ ସମ୍ବଲପୁରବାସୀ। ସରକାରଙ୍କର ଏନ୍ତା ପଦକ୍ଷେପ ଓଡ଼ିଶାର ଐତିହ୍ୟକେ ନଷ୍ଟ କରବା, ଇଥିର୍ଲାଗି ଅଞ୍ଚଳବାସୀଙ୍କର ଅସନ୍ତୋଷ ବଢ଼ବାକେ ଲାଗିଛି। ସେଟା ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା, ସେଟା ସହିତ ଆମର ଗୌରବମୟ ଇତିହାସ ରହିଛି। ତାକୁ ଯେତେବେଳେ ଇଣ୍ଟାକ୍ ପୁନରୁଦ୍ଧାର କଲା ଆମେ ବହୁତ ଖୁସି ହେଲୁ, ଯେ ଯେମିତି ଥିଲା ସେଇ ଅବସ୍ଥାରେ ତାକୁ ପୁନରୁଦ୍ଧାର କରାହେଲା, ବୁଡ଼ା ଖର୍ଚ୍ଚ କରାହେଲା, ଆମେ ସେଥିରେ ତାଙ୍କୁ ବହୁତ ଧନ୍ୟବାଦ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ତାକୁ ଗୋଟେ ବ୍ୟବସାୟିକ ଭିତ୍ତିରେ ତାର ବିକାଶ କରୁଛନ୍ତି, ସେଥିରେ ରେଷ୍ଟୁରାଣ୍ଟ ଖୋଲା ହେବ, ସେଇଠାରେ ଅଇଁଠା ପଡ଼ିବ, ଏଇଟା ଆମର ଐତିହ୍ୟ ଉପରେ ଏହାର ଘୋର ଅପମାନ। କିନ୍ତୁ ଗୋଟେ ଇତିହାସର ମୁଖ ସାକ୍ଷୀ, ତାକୁ ପୁନରୁଦ୍ଧାର କଲା ପରେ ତାପରେ ସେଠି ରେଷ୍ଟୁରାଣ୍ଟ କରିବା ବହୁତ ଦୁଃଖର କଥା, ଆଉ ସମ୍ବଲପୁରବାସୀ ତାକୁ ବହୁତ ବିରୋଧ କରୁଛନ୍ତି, ଆଗାମୀ ଦିନ ମଧ୍ୟ କରିବେ। ସମ୍ବଲପୁର ଇତିହାସର ମୁଖ ସାକ୍ଷୀ ରାନୀ ବକ୍ରି। ବଲିଆର ସିଂଙ୍କ ଶାସନ କାଳେ 1650 ମସିହାରେ ଜେମାଦେଇ ମହଲ ତିଆରି ହୋଇଥିଲା। ଏ ପ୍ରସାଦର ତଲେ ଆର ଉପରେ ମିଶେଇକିରି ଷୋହଳଟା ଘର ରହିଛି। 1690 ମସିହାରେ ରାଜ ପରିବାରର ଲୋକମାନେ ନୂଆ ବଙ୍ଗଲାକେ ପଲାଲେ, ତାରପରେ ରାଜ କର୍ମଚାରୀମାନେ ଇନ ରହୁଥିଲେ। ହେଲେ ପରେ ରକ୍ଷଣାବେକ୍ଷଣା ଅଭାବନୁ ଇ ମହଲା ଅବସ୍ଥା ବିଗିଡ଼ିବାକେ ଲାଗ୍ଲା। ଏନ୍ତା ଗୋଟେ ଐତିହାସିକ ଜାଗାକେ ଗ୍ୟାଲେରୀ କଲେ ଆଗାମୀ ପିଢ଼ି ରାଣୀ ବକ୍ରି ଇତିହାସ ବିଷୟରେ ଜାଣିପାରିବେ ବୋଲି ସାଧାରଣରେ ଦାବି ହୋଇଛି। ନିମନ୍ତ୍ରଣ ଯୋଜନା ହିସାବରେ ଗୋଟେ ହୋଟେଲ ରେଷ୍ଟୁରାଣ୍ଟ କରିଦିଆଯାଉଛି, ତ ତାକୁ ଆମେ ବିରୋଧ କରୁଛୁ। ଆଉ ଆମେ ଏପିଲ୍ କରିବାର ଲାଗି ଆସିଛୁ ଆମର ଚିଫ୍ ମିନିଷ୍ଟରକୁ ଥ୍ରୁ କଲେକ୍ଟର, କି ସେ ଇଟାକୁ ଗୋଟେ ହୋଟେଲ ନାଇଁ କରିକିରି ଗୋଟେ ଗୋଟେ କଲଚର ହେରିଟେଜ ପ୍ରିଜର୍ଭ କଲା ବାକି କିଛି ଗୋଟେ କରୁନ୍, ଯେନ୍ତା ମ୍ୟୁଜିୟମ ହଉ କି ଗୋଟେ ଆର୍ଟ ଗ୍ୟାଲେରୀ ହଉ, ଏନ୍ତା କିଛି ଗୋଟେ କରୁନ୍, ଯେନ୍ତା ପବ୍ଲିକ ଏକ୍ସେସ ବି ଫ୍ରିଲି କରିପାରିବେ। ହୋଟେଲ କର୍ମ ବୋଲଛି ଆମେ କରି ନାଇଁ ଦଉଁ ବୋଲଛୁ, ମନା କରୁଛୁ। ଇଟା ସେ ଭଲ କରି କର ଯେ ଯେନ୍ତା ବାହାର ଲୋକମାନେ ଦେଖି ଆଇବେ, ଇନେ ଆଗରି ପୂର୍ବାପାତିର କିଏ କାଣା ହେଲା ନା ହେଲା ସବୁ ଇତିହାସର ସବୁ କଲା ଯେ ସେଟା ଛୁଆମାନେ ହେଲା ଶିଖିବେ, ଆମେ ଗଲା ଦେଖିକିରି ସବୁ ଆଗକେ ଇଏ ହେଇପାରମା। ଗୋଟେ ପଟେ ରାଜ୍ୟ ସରକାର ପଇସା ଖର୍ଚ୍ଚା କରିକିରି ରାନୀ ବକ୍ରିର ପୁନରୁଦ୍ଧାର କଲେ, ହେଲେ ଏବେ ଇତାକେ ନିମନ୍ତ୍ରଣ ଯୋଜନାରେ ସାମିଲ କରିକିରି ଇତାର ଇତିହାସକେ ନଷ୍ଟ କରବାକେ ଯାଉଛନ୍। ସମ୍ବଲପୁରନୁ ମଲୟ ଭୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।